ଆସିଛୁ? ତୁ ଆସୁ ବୋଲି କେତେ ସାଜସଜା, କେତେ ସ୍ନେହ ଆଦର। ଘରେ ଝିଅ ଜନ୍ମ ହେଲେ କାହିଁକି ଅଣଦେଖା କରନ୍ତି ସଭିଏ? ମା ଯେଉଁ ହାତ ଘୋଡ଼ାଏ ପାଟ ଶାଢ଼ୀରେ ତତେ, ସେଇ ହାତ କେମିତି ଜଣେ ଦେବୀକୁ ନିବସ୍ତ୍ର କରିପାରେ? ହାତ ତୋତେ ନାଲି ଶୃଙ୍ଗାରରେ ସଜାଏ, ପୁଣି ସେଇ ହାତ ଦେବୀର ନାଲିର ରକ୍ତରେ କେମିତି ହୋଲି ଖେଳିପାରେ? ତୋତେ ଦେଖିଦେଲେ ପାପୀ ମଧ୍ୟ ମୁଣ୍ଡ ନଇଁଯାଏ, ହେଲେ ସମାଜର ଦେବୀକୁ ଖେଳଣା ଭାବି ପାପ ଭାର ବଢ଼ିଯାଏ। ମା ତୋତେ ସେବା ପାଇଁ କେତେ ଧୂପ ଦୀପ ନୈବେଦ୍ୟ ହୋମ ଯଜ୍ଞ, ତୋ ପୂଜାର୍ଚ୍ଚନା ପାଇଁ ସବୁ ବିଧି ବିଧାନ ନୀତି ନିୟମ, ତୋତେ ଶାନ୍ତ କରିବା ପାଇଁ କେତେ ଜପ ତପ ଧ୍ୟାନ, ହେଲେ ରକ୍ତ ମାଂସରେ ଗଢ଼ା ଦେବୀ ପାଇଁ କାହିଁକି ସବୁବେଳେ ଲାଗିଥାଏ କଳଙ୍କର ସେ ଚିହ୍ନ? ତୁ ମାଟିର ମୂର୍ତ୍ତି, ତୁ ମାଟିର ମୂର୍ତ୍ତି ହୋଇ ଯଦି ରାକ୍ଷସ ତୋ ଆଗରେ ରକ୍ଷା ପାଉଛି, ମୁଁ ଜୀବନ୍ତ ଶରୀର ବୋଲି ମୋ ସହ ସମୟ କ'ଣ ପାଇଁ ଖେଳୁଛି? ତୋ ଆଖିରେ ଆଖି ମିଶିଲେ ଲୁହ ଝରିଯାଏ, ମୁଁ ଯେତେ ଲୁହ ଢାଳି ଚିତ୍କାର କଲେ ମୋ କାନ୍ଦ କାହା କାନକୁ ଶୁଣାଯାଏ? ସୃଷ୍ଟିର ଆଦି ତୁ, ଅନ୍ତ ବି ତୁ, ଦୟାର ସିନ୍ଧୁ ବି ତୁ, କ୍ଷମାର ସାଗର ବି ତୁ, ପାପର ବିଲୟ ବି ତୁ, ପୁଣ୍ୟର ନିକିତି ବି ତୁ, କଳିରେ ତୁ, କାଳରେ ତୁ, ତିନି ପୁରରେ ତୁ, ତ୍ରିଦେବୀଙ୍କ ଶକ୍ତି ବି ତୁ। 9 ଦିନରେ 9 ରୂପରେ ଧରାପୃଷ୍ଠକୁ ଆସିଲା ପରେ ମାନବ ଭିତରେ ଦାନବକୁ ମାରିପାରୁନୁ କ'ଣ ପାଇଁ? ମା ମାରିପାରୁନୁ କ'ଣ ପାଇଁ? ତୁ ଶିବଙ୍କ ତ୍ରିଶୂଳ, ବ୍ରହ୍ମାଙ୍କ କମଣ୍ଡଳ, ବିଷ୍ଣୁଙ୍କ ସୁଦର୍ଶନ, ଇନ୍ଦ୍ରଙ୍କ ବଜ୍ର, ଯମଙ୍କ ଗଦା, ଅଗ୍ନିଙ୍କ ଖଣ୍ଡା, 10 ଭୁଜା ହୋଇ 10 ଅସ୍ତ୍ର ଧରି କେମିତି ପ୍ରହାର କରିପାରୁନୁ ତୁ? ମା ସମୟ ଆସିଛି ମହିଷ ବଧ ପାଇଁ, ନାରୀର ନାରାୟଣୀ ରୂପ ଦର୍ଶାଇବା ପାଇଁ, ନାରୀ ଅବଳା ଦୁର୍ବଳା କଥାକୁ ମିଥ୍ୟାରେ ପରିଣତ କରିବା ପାଇଁ, ନାରୀଠୁ ଜନ୍ମ ନେଇ ନାରୀକୁ ମୃତ୍ୟୁଶେଯରେ ଶୁଆଉଥିବା ମଣିଷ ପାଇଁ, ଆଉ ଏକ ମହିଷ ମର୍ଦ୍ଦିନୀର ରୂପ ନେଇ ପ୍ରକଟିତ ହୁଅ ମା, ପ୍ରକଟିତ ହୁଅ।